ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ କେୟାରକୁ। ଫ୍ରେଣ୍ଡସ୍, କରୋନା ଭାଇରସ୍ ସହିତ ଲଢ଼ିବାକୁ ହେଲେ ଆମକୁ ନିଜର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ମୁଁ ଏ ବିଷୟରେ ଆଗରୁ ମୋ ଭିଡ଼ିଓରେ କହିଛି, କିନ୍ତୁ ଆଜି କିଛି ନୂଆ କଥା ଜଣାଇବି କି କରୋନା ଭାଇରସର ମେଡ଼ିସିନ ଆପଣମାନେ ନିଜେ କେମିତି। ପ୍ରଥମେ ଜାଣିବା କରୋନା ଭାଇରସ୍ ଭଳି ଭୂତାଣୁ କାହିଁକି ଆସୁଛି। କାରଣ ଆମେମାନେ ପ୍ରକୃତିର ନିୟମକୁ ଭାଙ୍ଗି ଦେଉଛେ, ଜୀବଜନ୍ତୁକୁ ମାରିକି ଖାଉଛେ, ଯାହା ଖାଇବା ଉଚିତ ନୁହେଁ। ଆମ ଜୀବନଶୈଳୀ ବି ଏମିତି ହେଲାଣି କି ନା ଠିକ୍ସେ ଖାଉଛେ, ନା ଠିକ୍ସେ ଶୋଉଛେ। ସବୁବେଳେ ଜଲ୍ଦି ଜଲ୍ଦି ଖାଇ ଗୋଟିଏ ଜାଗାରେ ବସି କାମ କରୁଛେ। ସେଥିପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ବହୁତ କମି। ଆଜିକା ଜୀବନଶୈଳୀରେ ଆମେ ବେଶୀ ପ୍ୟାକେଟରେ ଥିବା ଖାଦ୍ୟ, ନନଭେଜ୍, ମଇଦା ଜାତୀୟ ଖାଦ୍ୟ ଖାଉଛେ, ଯାହାକି ଆମ ଶରୀରରେ ବିଷାକ୍ତ ତତ୍ତ୍ୱ ବେଶୀ ମାତ୍ରାରେ ବଢ଼ାଇଥାଏ। କେବେ ବି ସୂର୍ଯ୍ୟକିରଣ ଆମେ ନେଉନେ କି ଖୋଲା ପବନରେ ଟିକେ ବୁଲୁନେ। ସେଥିପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଏଇ ରୋଗ ପ୍ରତିରୋଧକ ଶକ୍ତି କ'ଣ? ଏଇଟା ହେଉଛି ଆପଣମାନଙ୍କ ଭିତରେ ଥିବା ଡକ୍ଟର। ଏହା ଗୋଟେ ଏମିତି ଶକ୍ତି, ଯାହାକି ଆମ ଶରୀରରେ ଭିତରେ ଥିବା ଖରାପ ଭାଇରସ୍ ସହିତ ଲଢ଼ି ଆମ ଶରୀରକୁ ରକ୍ଷା କରିଥାଏ ନ୍ୟାଚୁରାଲି। ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି କମଜୋର ଅଛି, ତାହେଲେ କରୋନା ଭାଇରସରେ ଇନଫେକ୍ଟେଡ଼ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ। ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ଉଦାହରଣଟା ଆପଣମାନଙ୍କୁ କହୁଛି, ଆପଣମାନେ ବୁଝିଯିବେ। କାହାକୁ ୱାଟର ପାର୍କ ଯିବାକୁ ଭଲ ନ ଲାଗେ? ଯଦି ଚାରିଜଣ ସାଙ୍ଗ ୱାଟର ପାର୍କରେ ଗାଧଉଛନ୍ତି, ଠିକ୍ ସେତିକି ବେଳେ ବର୍ଷା ହେଲା, ଆଉ ସେମାନେ ତଥାପି ଏନ୍ଜୟ କରିବା ପାଇଁ ଗାଧଉଛନ୍ତି। ତାପରେ ଯେତେବେଳେ ସେମାନେ ଘରକୁ ଫେରିଲେ, ସେଥିରୁ ଦୁଇ ଜଣଙ୍କର କିଛି ହେଲାନି, ଆଉ ଦୁଇ ଜଣଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଗଲା। ଏଥିରୁ ଆମେ ଜାଣିଲେ କି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଥିଲା, ସେମାନେ ଠିକ୍ ଅଛନ୍ତି, କିନ୍ତୁ ଯେଉଁମାନଙ୍କର କମଜୋର ଥିଲା, ସେମାନଙ୍କ ଦେହ ଖରାପ ହୋଇଗଲା। ଠିକ୍ ଏଇଭଳି ଏବେ ଦେଶରେ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ କିଛି ହେବନି। ସିମ୍ପଲ୍ କଥା ଫ୍ରେଣ୍ଡସ୍, ଯଦି ଆମକୁ କରୋନା ଭାଇରସଠୁ ବଞ୍ଚିବାର ଅଛି, ତାହେଲେ ଆମ ନିଜର ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ପଡ଼ିବ। ଏହାକୁ ତିନିଟା ଉପାୟରେ ଷ୍ଟ୍ରଙ୍ଗ କରିପାରିବା। ପ୍ରଥମ ଷ୍ଟେପ୍ ହେଉଛି 16 ଘଣ୍ଟା ଉପବାସ। ଏହା ବହୁତ ପ୍ରକାର ଥାଏ, କିନ୍ତୁ ସବୁଠୁ ଯେଉଁଟା ସରଳ ଉପାୟ, ମୁଁ ସେଇଟା ଆପଣମାନଙ୍କୁ କହିବି, ଯାହାକି ଆପଣଙ୍କୁ ବିଲକୁଲ କଷ୍ଟ ହେବ ନାହିଁ। ମନେକର ଆପଣ ରାତି 8ଟାରେ ନିଜର ଡିନର୍ ଖାଇଲେ, ଆପଣ ସେଇଟାରୁ ଦିନ 12ଟା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। 12ଟାରେ ଆପଣ ପ୍ରଥମ ମିଲ୍ ଖାଆନ୍ତୁ। ତା ମାନେ ଆପଣ 16 ଘଣ୍ଟା ଉପବାସ କରିଲେ, 8 ଘଣ୍ଟା ଭିତରେ ଖାଇଲେ। ଏହାକୁ କହନ୍ତି 16 ଘଣ୍ଟା ଉପବାସ। 12ଟା ପୂର୍ବରୁ ଆପଣ ଜୁସ୍ ପିଇପାରିବେ। ଲିକ୍ୱିଡ଼ରେ ପାଣି, ଭେଜିଟେବୁଲ୍ ଜୁସ୍, ପଇଡ଼ ପାଣି ପିଇପାରିବେ, କିନ୍ତୁ ଫଳ ଜୁସ୍, ଚାଏ, କଫି ବା କ୍ଷୀର ବିଲକୁଲ ପିଅନ୍ତୁ ନାହିଁ। କେଉଁ 16 ଘଣ୍ଟା ଉପବାସ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଉପବାସ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଆଉ ଭିତରେ ଥିବା ବିଷାକ୍ତ ତତ୍ତ୍ୱକୁ ବାହାର କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟେ ଶରୀରରେ ଖାଲି ଖରାପ ଜିନିଷ ଜମା ରହିବ, ସେଠି କେଉଁ ଭାଇରସ୍ ସହିତ ଲଢ଼ିବା ପାଇଁ ଶକ୍ତି ଆସିବ? ନା ଫ୍ରେଣ୍ଡସ୍, ଯେଉଁ ଶରୀର ଭିତରୁ କ୍ଲିନ୍ ଥିବ, ସେଇଠି ହିଁ ଭାଇରସ୍ ସହିତ ଲଢ଼ିବା ପାଇଁ ଶକ୍ତି ଆସେ। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ସୂର୍ଯ୍ୟ ସ୍ନାନ। ଏହି ପ୍ରକ୍ରିୟା ଇମ୍ୟୁନିଟି ସିଷ୍ଟମକୁ ସବୁଠୁ ବେଶୀ ପାୱାରଫୁଲ୍ କରିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି କି କରୋନା ଭାଇରସ୍ 27 ଡିଗ୍ରୀରୁ ଉପରେ ସେ ରହିପାରିବନି। ଗରମରେ ଏ ଭାଇରସ୍ ମରିଯାଏ। ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ସୂର୍ଯ୍ୟ ସ୍ନାନ ନ୍ୟାଚୁରାଲ୍ ସାନିଟାଇଜର। ଆସନ୍ତୁ ଏହାର ବିଧି ଜାଣିବା। ଏହି ସୂର୍ଯ୍ୟ ସ୍ନାନ କିପରି କରିବା? ଆପଣ ଖାଲି ଦେହରେ ଯାଇ ସୂର୍ଯ୍ୟକିରଣ ସାମ୍ନାରେ ଶୋଇପଡ଼ିବେ। ସୂର୍ଯ୍ୟ ସ୍ନାନ କେଉଁଠି କରିବେ? ଯେକୌଣସି ଜାଗା ହେଉ, ଯେଉଁଠି ସୂର୍ଯ୍ୟକିରଣ ଆପଣଙ୍କ ଦେହରେ ସିଧା ସିଧା ପଡ଼ିପାରୁଥିବ। ବାଲକୋନି ହେଉ, ଛାତ ହେଉ, ବରାଣ୍ଡା ହେଉ, ବିଚ୍ ହେଉ, କେଉଁଠି ବି ଚଳିବ। ସୂର୍ଯ୍ୟ ସ୍ନାନ କେବେ କରିବେ? ସକାଳେ ହେଉ, ନହେଲେ ସନ୍ଧ୍ୟାରେ ହେଉ, ଆପଣମାନେ କରିପାରିବେ। ଆପଣଙ୍କୁ ସୂର୍ଯ୍ୟଙ୍କର କିରଣ ଦରକାର, କିନ୍ତୁ ଦ୍ୱିପ୍ରହର ଖରାରେ ବିଲକୁଲ ସୂର୍ଯ୍ୟ ସ୍ନାନ କରିବେନି। କେତେ ସମୟ ପର୍ଯ୍ୟନ୍ତ କରିବେ? କେବଳ 30 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ପ୍ରଥମେ 15 ମିନିଟ୍ ସାମ୍ନା ଶରୀରକୁ ସୂର୍ଯ୍ୟକିରଣ ପଡ଼ିବାକୁ ଦେବେ, ତାପରେ 15 ମିନିଟ୍ ପଛପଟକୁ ସୂର୍ଯ୍ୟକିରଣ ପଡ଼ିବାକୁ ଦେବେ। ସୂର୍ଯ୍ୟ ସ୍ନାନ କରିବା ସମୟରେ କ'ଣ ପିନ୍ଧିବେ? କମ୍ ସେ କମ୍ କପଡ଼ା ଆପଣଙ୍କ ଶରୀରରେ ରହିବା ଦରକାର, ତାହେଲେ ସିଧା ସିଧା କିରଣ ଆପଣଙ୍କର ଚର୍ମକୁ ଛୁଇଁ ପାରିବ। ଫ୍ରେଣ୍ଡସ୍, ପିନ୍ଧିବାର ଅଛି ତାହେଲେ ସଫା ଧଳା ପତଳା ଡ୍ରେସ୍ ପିନ୍ଧନ୍ତୁ। ମୋଟା ଡ୍ରେସ୍ ପିନ୍ଧି ସୂର୍ଯ୍ୟ ସ୍ନାନ କରିବାର କିଛି ଫାଇଦା ନାହିଁ। ଆପଣମାନେ ଭାବୁଥିବେ କି ଆମ ଘରେ ତ ସୂର୍ଯ୍ୟକିରଣ ପଡ଼ୁଛି, ମୁଁ ସେଇଠି ବସି ସୂର୍ଯ୍ୟ ସ୍ନାନ କରିପାରିବି। ନା ଫ୍ରେଣ୍ଡସ୍, ଘର ଭିତରେ ରହି ଗ୍ଲାସ୍ ୱିଣ୍ଡୋ ସାମ୍ନାରେ ବସି ସୂର୍ଯ୍ୟ ସ୍ନାନ କରିବାରେ ବି କିଛି ଲାଭ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଏମିତି କିଛି ଜାଗା ନାହିଁ, ଯେଉଁଠି ଆପଣ ଶୋଇକରି ସୂର୍ଯ୍ୟ ସ୍ନାନ କରିପାରିବେ, ତାହେଲେ ଖୋଜନ୍ତୁ ଫ୍ରେଣ୍ଡସ୍। ଏମିତି ଆପଣଙ୍କ ଆଖପାଖରେ କିଛି ତ ଜାଗା ଥିବ, ଯେମିତିକି ଛୋଟ ଛୋଟ ପାର୍କ। ସେଇଠି ଯାଇ ଆପଣ ସୂର୍ଯ୍ୟ ସ୍ନାନ କରନ୍ତୁ, ଖୋଲା ଜାଗା, ଖୋଲା ପବନରେ, ଆଉ ୱାକ୍ ବି କରିପାରିବେ। ଜିମ୍କୁ ପୁରା ଆଭଏଡ଼ କରନ୍ତୁ। ଜିମ୍ରେ ହ୍ୟୁମିଡ଼ିଟି ହେବା କାରଣରୁ ଭାଇରସ୍ ବେଶୀ ସ୍ପ୍ରେଡ଼୍ ହେବାର ଚାନ୍ସେସ୍ ଥାଏ। ଜିମ୍ ଜାଗାରେ ଆପଣ ବାହାରେ ଖୋଲା ଜାଗାରେ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କୁ ଡବଲ୍ ଫାଇଦା ହେବ। ଭାଇରସ୍ ସବୁ ପୁରା ମରିଯିବ ଆଉ ତା ସହିତ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଥାର୍ଡ଼ ହେଉଛି ନ୍ୟାଚୁରାଲ୍ ଫୁଡ଼୍, ମାନେ ପ୍ରକୃତିରୁ ଯେଉଁ ଖାଦ୍ୟ ମିଳେ। ଦୁଇ ପ୍ରକାର ଫୁଡ଼୍ ଥାଏ। ଗୋଟେ ହେଉଛି ଇମ୍ୟୁନିଟି ବୁଷ୍ଟର ଫୁଡ଼୍, ମାନେ ଏହା ଏମିତି ଖାଦ୍ୟ ଯାହାକି ଇମ୍ୟୁନିଟି ପାୱାରକୁ ବଢ଼ାଏ। ଆଉ ଗୋଟେ ସେକେଣ୍ଡରେ ହେଉଛି ଇମ୍ୟୁନିଟି ୱିକନିଂ ଫୁଡ଼୍, ମାନେ ଏହା ଏମିତି ଖାଦ୍ୟ ଯାହାକି ଇମ୍ୟୁନିଟି ପାୱାରକୁ କମାଇଥାଏ। ଏମିତି କେଉଁ ଖାଦ୍ୟ ଅଛି ଯାହାକି ଇମ୍ୟୁନିଟି ପାୱାରକୁ ବଢ଼ାଇବ? ଯେଉଁ ଖାଦ୍ୟ ପ୍ରକୃତିର ଅତି ନିକଟତର ଥାଏ, ଯାହାକୁ ଖାଇଲେ ହଜମ ହେବାରେ ସହଜ ହୋଇଥାଏ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଆଉ କିଛି ଖାଦ୍ୟ ଏମିତି ଅଛି, ଯେଉଁମାନଙ୍କୁ ଖାଇଲେ ହଜମ ହେବାରେ ଲେଟ୍ ହୁଏ ଆଉ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିଥାଏ। ଆପଣମାନେ ଜାଣନ୍ତି କି କେଉଁ ଖାଦ୍ୟ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ? ସେସବୁ ହେଉଛି ଚିକେନ୍, ମଟନ୍, ଫିସ୍, ଏହିସବୁ ଖାଦ୍ୟ। ଏମାନଙ୍କୁ ହଜମ କରିବା ପାଇଁ ବହୁତ ଅସୁବିଧା ହୁଏ। ତାପରେ ଏଇ ଖାଦ୍ୟ 3 ଦିନ ପର୍ଯ୍ୟନ୍ତ ଆମ ଶରୀର ଭିତରେ ପଡ଼ି ରହେ। ଯଦି କୌଣସି ଜିନିଷ 3 ଦିନ ପର୍ଯ୍ୟନ୍ତ ପଡ଼ି ରହେ, ତାହେଲେ ସେ ସଢ଼ିଯାଇ ଫଙ୍ଗସ୍ ଓ ବ୍ୟାକ୍ଟେରିଆକୁ ଆଟ୍ରାକ୍ଟ କରେ। ତାପରେ ସେକେଣ୍ଡରେ ଜାଣିବା ଫ୍ୟାକ୍ଟ୍ରିରେ ବନା ହେଉଥିବା ଖାଦ୍ୟ, ଯେମିତିକି ପ୍ୟାକେଟରେ ଥିବା ଖାଦ୍ୟ, ପ୍ଲାଷ୍ଟିକ୍ ବା ଟିଣ ଡବା ଭିତରେ ଥିବା ଖାଦ୍ୟ ଆମ ଇମ୍ୟୁନିଟି ସିଷ୍ଟମକୁ ଧୀରେ ଧୀରେ ପୁରା ୱିକ୍ କରିଦିଏ। ତାପରେ ଆସନ୍ତୁ ଜାଣିବା ଚିନି ବିଷୟରେ। ଧଳା ଚିନି ଆମ ଶରୀର ପାଇଁ ବହୁତ ଡେଞ୍ଜର। ଆମ ଚାରିପାଖେ ଏମିତି ବହୁତ ଖାଦ୍ୟ ଅଛି ଫ୍ରେଣ୍ଡସ୍, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ପୁରା କମଜୋର କରିଦିଏ, ଆମ ଶରୀର ପାଇଁ ଧୀରେ ଧୀରେ ପଏଜନ୍ ବା ବିଷ ଭଳି କାମ କରେ। ତାପରେ ଜାଣିବା କ୍ଷୀର ବିଷୟରେ। ପ୍ୟାକେଟରେ ମିଳୁଥିବା କ୍ଷୀର ଫ୍ରେଣ୍ଡସ୍ ବିଲକୁଲ ବି ପିଓର ନଥାଏ। ଆଜିକାଲି ଗାଈମାନଙ୍କୁ ବହୁତ ସାରା ଆଣ୍ଟିବାୟୋଟିକ୍ସ ଆଉ ଔଷଧ ଦେଇ ତାଙ୍କଠୁ ଜବରଦସ୍ତି କ୍ଷୀର ବାହାର କରାଯାଉଛି ଆଉ ସେଥିରେ ବି ଆହୁରି ବହୁତ ପ୍ରକାର କେମିକାଲ ବି ପକାଇ ଦିଆଯାଏ। ଲାଷ୍ଟରେ ହେଉଛି ଆଲକୋହଲ ବା ମଦ। ଏବେ ତ ଏମିତି ବି ଶୁଣିବାକୁ ମିଳୁଛି, ମଦ ପିଇଲେ କୁଆଡ଼େ କରୋନା ଭାଇରସ୍ ମରିଯାଏ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମଦ ପିଇଲେ ଆମର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ଉପରେ ତ ବେଶୀ ପ୍ରଭାବ ପଡ଼ିଥାଏ ଆଉ ଏହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ସବୁଠୁ ଜଲ୍ଦି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ତାହେଲେ କରୋନା ଭାଇରସକୁ ମାରିବ କିପରି? ପ୍ଲିଜ୍ ଫ୍ରେଣ୍ଡସ୍, ମଦ ପିଇବା ଛାଡ଼ି ଦିଅନ୍ତୁ। ତାପରେ ଆସନ୍ତୁ ଜାଣିବା କରୋନା ଭାଇରସକୁ ମାରିବା ପାଇଁ କେଉଁ କେଉଁ ଖାଦ୍ୟ ଇମ୍ୟୁନିଟିକୁ ବଢ଼ାଇଥାଏ। ପ୍ରଥମେ ହେଉଛି ଜୁସ୍। ସକାଳୁ କିଛି ବି ଭେଜିଟେବୁଲର ଜୁସ୍ ନିଶ୍ଚୟ ପିଅନ୍ତୁ। ଏହି ଜୁସ୍ ଆମ ଶରୀରରେ ଥିବା ଖରାପ ଜିନିଷକୁ ବାହାର କରି ଏହି ଭାଇରସ୍ ସହିତ ଲଢ଼ିବା ପାଇଁ ତାକତ ଦେଇଥାଏ। ସେକେଣ୍ଡରେ ହେଉଛି ଯେତେ ଇଚ୍ଛା ଭେଜିଟେବୁଲ୍ ଖାଆନ୍ତୁ। ଥାର୍ଡ଼ର ହେଉଛି ଫ୍ରୁଟ୍ସ। ଦିନର କୌଣସି ଗୋଟେ ମିଲ୍କୁ ଫ୍ରୁଟ୍ସ ସହିତ ରିପ୍ଲେସ୍ କରନ୍ତୁ। ରାତିରେ ଫ୍ରୁଟ୍ସକୁ ଖାଇବେ ନାହିଁ। କେଉଁ ସମୟରେ କେଉଁ ଫ୍ରୁଟ୍ସ ଖାଇବା କଥା, ଏଇ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓଟି ଅଛି, ଆପଣ ଯାଇ ଦେଖିପାରିବେ। ସବୁଦିନ ଯଦି ଏ ନିୟମକୁ ଆପଣ ପାଳନ କରିବେ, ତାହେଲେ ଆପଣଙ୍କୁ କରୋନା ଭାଇରସକୁ ଡରିବା କିଛି ଦରକାର ନାହିଁ। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ କି କେହି ଯେମିତି କରୋନା ଭାଇରସକୁ ଡରିବେନି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମ ପହଞ୍ଚିବ। ରହିଲି, ନମସ୍କାର।